ଟିକେ ସାହାଯ୍ୟ ମତେ ବହୁତ ବହୁତ ଖୁସି ନିଜେ ପୁଅ ତ ନେଇଲାନି ବାହାର କରିଦେଲା ଯାହା ହୁଏ ଝିଅ ମୋର ସାହାଯ୍ୟ କଲେ ବହୁତ ମତେ ପ୍ରତିଦିନ ଟିଭିର ମହାପ୍ରଭାବ ଖବର ପ୍ରସାରଣ ପରେ ସାହାଯ୍ୟର ହାତ ବଢାଇଲେ ସମାଜସେବିକା କଥାରେ ଅଛି ଲକ୍ଷେ ଶିବ ପୂଜି ପାଇଥିଲି ପୁଅ କିନ୍ତୁ ସେହି ପୁଅ ଯେ ଦିନେ ବୈରି ହେବ ସେ କଥା ବା କିଏ କଳ୍ପନା କରିଥିଲା ଏପରି କାନ୍ଦି କାନ୍ଦି କହିଥିଲେ ଜଣେ ଅସହାୟ ମା ତେବେ ଏହି ପ୍ରତିଦିନ ଟିଭିରେ ଖବର ପ୍ରସାରଣ ପରେ ସାହାଯ୍ୟ ନିମନ୍ତେ ଆଗେଇ ଆସିଲେ ସମାଜସେବିକା ଆଉ ଗଣମାଧ୍ୟମ ନ୍ୟୁଜ୍ ଚ୍ୟାନେଲରେ ମୁଁ ଟିକେ ଦେଖିଥିଲି ମାଉସୀଙ୍କର ଗୋଟେ ନ୍ୟୁଜ୍ ଯେଉଁଟାକି ମୋତେ କାଲି ବହୁତ ଖରାପ ଲାଗିଥିଲା ଆଉ ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିଥିଲି ଯେ ମୁଁ ମାଉସୀଙ୍କୁ କିଛି ହେଲ୍ପ କରିବା ପାଇଁ ଆଉ ମୋ ସକ୍ଷମ ଯେତିକି ପାରିଲି ମୁଁ ଗୋଟେ ମାସର ମାନେ ଗ୍ରୋସରୀ ଆଣିକି ମୁଁ ମାଉସୀଙ୍କୁ ଦେଇଛି ତାଙ୍କର ଘର ବଖରା ପାଇଁ ସେ ଦାବି କରୁଛନ୍ତି ଆଉ ମୁଁ ଚେଷ୍ଟା କରିବି ମାଉସୀଙ୍କୁ ଗୋଟେ ଘର ବଖରା କରିବା ପାଇଁ ବୃଦ୍ଧ ମାଙ୍କର ସମସ୍ତ ଦାୟିତ୍ୱ ସହ ମାସିକ ସମସ୍ତ ପ୍ରକାର ରାସନ ଯୋଗାଇ ଦେଇଛନ୍ତି ଯେଉଁଠି ଜନ୍ମ କଲା ପୁଅ ଘରୁ ବାହାର କରିଥିଲା ସେହି କ୍ଷେତ୍ରରେ ଜଣେ ସମାଜସେବିକା ବୃଦ୍ଧ ମାର ଦୁଃଖ ବୁଝୁଛନ୍ତି ସେତିକି ସାହାଯ୍ୟ ମତେ ବହୁତ ବହୁତ ଖୁସି ନିଜେ ପୁଅ ତ ନେଇଲାନି ବାହାର କରିଦେଲା ଯାହା ହୁଏ ଝିଅ ମୋର ସାହାଯ୍ୟ କଲେ ବହୁତ ମତେ ସବୁବେଳେ ତମ ପାଖକୁ ଆସିବି ହେଲା ସେ ସରକାରଙ୍କୁ ନିବେଦନ କରିଛନ୍ତି କି ତାଙ୍କ ଦୁଃଖ ଶୁଣନ୍ତୁ ତାଙ୍କ ପାଇଁ ଏକ ଘର ତୋଳିଦେବାର ପ୍ରତିଶ୍ରୁତି ଦେଇଥିଲେ ସମାଜସେବିକା ଦମନ୍ତୀ ଆନନ୍ଦପୁରରୁ ପ୍ରବୀର କୁମାର ପଟ୍ଟନାୟକଙ୍କ ରିପୋର୍ଟ ପ୍ରତିଦିନ ଟିଭି।